ଫେରିବେ ଦ୍ରୌପଦୀ। ଜନ୍ମସ୍ଥାନରୁ କର୍ମସ୍ଥାନ ସବୁଠି ଖୁସିର ଲହରୀ। ଆଦିବାସୀ ଝିଅଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। କେଉଁଠି ପୂଜାର୍ଚ୍ଚନା, ହୋମ, ଦୀପଦାନ ତ କେଉଁଠି ଫୁଲମାଳ ପିନ୍ଧାଇ ଭବ୍ୟ ସ୍ୱାଗତ। ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସଭିଙ୍କ ମୁହଁରେ ହସ ଆଉ ଖୁସିର ମାହୋଲ। କାହିଁକିନା ଖୁବ୍ ଶୀଘ୍ର ଆମ ଓଡ଼ିଆ ଆଦିବାସୀ ଝିଅ ପିନ୍ଧିବେ ଦେଶର ସର୍ବୋଚ୍ଚ ମୁକୁଟ। ଏ ଦୃଶ୍ୟ ଦ୍ରୌପଦୀଙ୍କ ନିଜ ଜନ୍ମମାଟିର। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଜରଡିହିର ଶରଣ ଧର୍ମ କମିଟିର ସଦସ୍ୟମାନେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି। ଭିଜୁଆଲ୍ଟିକୁ ଭଲ ଭାବରେ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତରେ ସମସ୍ତେ ହାତ ଯୋଡ଼ି ଦ୍ରୌପଦୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଥିବା ଏହି ଭିଜୁଆଲ୍ରେ ମହିଳାମାନେ ଧଳା ଓ ନାଲି ରଙ୍ଗ ମିଶା ଶାଢ଼ୀରେ ଷଷ୍ଠାଙ୍କ ପ୍ରଣାମ କରୁଥିବା ବେଳେ ପୁରୁଷମାନେ ମଧ୍ୟ ଧଳା ରଙ୍ଗର ଲୁଙ୍ଗି ଗାମୁଛା ପରିଧାନ କରିଛନ୍ତି ଆଉ ସମସ୍ତେ ଗୋଟିଏ ମୁଦ୍ରାରେ ରହିଛନ୍ତି। ତେବେ ଆଦିବାସୀମାନଙ୍କ ଏଭଳି ପୂଜାର୍ଚ୍ଚନା ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦ୍ରୌପଦୀଙ୍କ ପ୍ରତି ଥିବା ସେମାନଙ୍କର ଆନୁଗତ୍ୟ ଓ ଭଲ ପାଇବା। ତେବେ କେବଳ ଏହି ଆଦିବାସୀମାନେ ନୁହନ୍ତି, ପ୍ରଥମ ଓଡ଼ିଆ ଆଦିବାସୀ ମହିଳାଙ୍କ ରାଇସିନା ରାସ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସମଗ୍ର ଓଡ଼ିଶା ତଥା ଦେଶବାସୀ। ଏବେ ଅପେକ୍ଷା କେବେ ଦ୍ରୌପଦୀ ପିନ୍ଧିବେ ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।